ଜୀବନର ଯାତ୍ରା ଆରମ୍ଭ ଜନ୍ମଠୁ ଶେଷ ହୁଏ ମୃତ୍ୟୁ ଦ୍ୱାରେ। କ୍ରନ୍ଦନର ହୁଏ ଯାତ୍ରା ଶୁଭାରମ୍ଭ, ନିସ୍ତବ୍ଧରେ ଶେଷ ହୁଏ। ହୃଦୟରେ କ୍ରୋଧ, ମନେ ଅହଙ୍କାର, ଚିନ୍ତନରେ ଘୃଣା ଭାବ। ମନୁଷ୍ୟ ନିଜକୁ ଦେବତୁଲ୍ୟ ଭାବେ କରି ଚରିତ୍ର ଦାନବ। ବାଲ୍ୟ ଯୁବ ବୃଦ୍ଧ ଅବସ୍ଥାକୁ ନେଇ ସମୟର ଚକ୍ର ଚାଲେ। ଗର୍ବ ଅହଙ୍କାର ବସ୍ତ୍ରକୁ ପିନ୍ଧିକି ଅସ୍ତିତ୍ୱତା ତାର ଭୁଲେ। ସଂସାରୀ ସନ୍ନ୍ୟାସୀ ଆସ୍ତିକ ନାସ୍ତିକ ସଭିଙ୍କ ବିଲୟ ହୁଏ। ଏ ମାୟା ସଂସାରେ ଜୀବନ ଶେଷରେ ଶରୀରକୁ ତା ହରାଏ। ମିଛ ଦୁନିଆରେ ମୃତ୍ୟୁ ସତ୍ୟ ଅଟେ, ସମୟ ସତ୍ୟତା ଥାଏ। ଜନ୍ମିଛୁ ଯଦି ତୁ ମରିବୁ ନିଶ୍ଚିତ, ସତ୍ୟର ବିଜୟ ହୁଏ। ନଗ୍ନ ଆସିଥିଲୁ ନଗ୍ନ ଯେ ଫେରିବୁ, କେହି ବି ନିଜର ନୁହେଁ। ଜୀବନ ପୃଷ୍ଠାର ଅନ୍ତିମ ପୃଷ୍ଠାକୁ ମୃତ୍ୟୁ ପୂର୍ଣ୍ଣଚ୍ଛେଦ ଦିଏ।